हेलो हाय नमस्कार मु तपन डी म्यूजिक ओडिया रे आमे बर्तमान आसे डिगी मंदिर पहुंची शूटिंग रे डायरेक्टर शिवाजी दास कैमरामैन तपन भाई के कह दियो ड्रोन उड़ी ड्रोन उड़ा चलती ड्रोन बर्तमान उड़ी जाई कोडा आ पाउना छता पकड़े आई एम छता हमरा छतार धरि हमरा छता मैन अम्ब्रेला मैन आई एम इंग्लिश मैन छता मैन आए ये असिस्टेंट डायरेक्टर या नाटा भूली पारनी कौन हो गोटे आ तथा आम मन पकई कहीदेमु के कौन बर्तमान भजन आज शूटिंग हम डिग्री आसी भजन आमर लीड हिरो भाई श्रीधर बेहरा या चैनल नाटा श्रीधर पीके श्रीधर पीके चैनल को फॉलो करंतु आमती भल भल सुंदर भजन शुणा पाए डिग्री काम आगू को कौन हम देखिया केमी कौन शूटिंग हो देखो बर्तमान आम शूटिंग चलती भजन यहाँ हूँ अंड्रे डिगी मंदिर रे शूटिंग चलती बहुत भल डिगी मंदिर अंड्रे आम द्वितीय पुरी कहते गने यहाँ चलो बसिकी जमीका दुखरे भी तुम गीत अच्छी तुम जो टाइप गीत अच्छे से टाइप भद्रक डिस्ट्रिक्ट हूँ बड़ मंदिर ये जगन्नाथ पुरी कहले द्वितीय पुरी कहले मंदिर को आम चले भद्रक डिस्ट्रिक्ट जगन्नाथ मंदिर माँ लक्ष्मी मंदिर सेटा जे कि आमर से अंड्रे जगन्नाथ मंदिर पाखरे माँ को लक्ष्मी मंदिर देखु से माँ को पूजा सामग्री सॉरी प्रभुंर से पूजा सामग्री सबू ये शूटिंग चलती बर्तमान गोटे भजन ये गोटे शूटिंग चलती ये बहुत लोक भी श्रीचरण महांतीकर माने आमर जो डरी कल्पवत मंदिर कल्पवत जो आमर जगन्नाथ मंदिर अंड्रे डिगी रे एटा प्रभु रथ दिवस रथ आठी दीप स्टैंड जो आमर सब ये शूटिंग सब माने बुलाबुली चलची शूटिंग चलची मंदिर रे आ भल भल तीन प्रभु भी अच्छा दुई प्रभु भौणी सुभद्रा ये आमर कैमरा मैन हूँ सूर्या कुमार यादव जी कि आमर क्रिकेटर इंडिया रे क्रिकेट प्लेयर सूर्या कुमार से सही ये अक्षय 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 आमर जे कि कहते गने यात्रा तीन थर थिला हूँ रंग माने हिरोइन हाँ ये मौसाटी नड़िया फटेले आम सब सांबादिक मैंने आसी मंदिर माने शूटिंग रे बाइट नवाई उड़ोसी डांसर रेडी देखो हाय कर दियो भाई आमर पूरा फुल बबालिया रेडी यहीटा हम ब्लॉग चल छी कि नहीं हां हां एबा ब्लॉग है हाय
इच्छा नाही प्रभु आहे समय हेबाकु मु साहुकार अच्छा ବର୍ତ୍ତମାନ ସୁଟିଂ ଚାଲିଛି ବାସ୍ ଏଇ ଜିନିଷ 100 ଡିଗ୍ରୀରେ। ଏଇ ଜିନିଷ ଯାହା ହେଲା ବାକି ପୁରା ହସିକି ଯେମିତି ଗାଇବ ପୁରା ଗୀତ ଗାଆନ୍ତି ସେ ହିସାବରେ ବୋଲିକି ପୁରା ହସିକି ଯେମିତିକା ଦୁଃଖରେ ବି ଯଦି ତମ ଗୀତ ଅଛି ତୁମ ଯୋଉ ଟାଇପ୍ର ଗୀତ ଅଛି ସେଇ ଟାଇପ୍ର ଗାଅ। ପୁରା देखा ना देखा ना देखा ना देखा ना ହଁ चलियो चलियो ନା ସେ କ୍ୟାମେରା କ'ଣ କହିବେ ଆଜି ଯେଉଁ ଗୀତ ଜଗନ୍ନାଥ ଗୀତ ଉପସ୍ଥାପନା କରୁଛନ୍ତି ଯେଉଁ ମୁଁ କହିବି ନମସ୍କାର କରୁଛି ସାରା ଓଡ଼ିଶାବାସୀଙ୍କୁ। ଶ୍ରୀଧର ବେହେରା 2003 ମସିହାରୁ ଅନେକ ଗୀତ ଲେଖିଲିଣି, କିନ୍ତୁ 2023 ମସିହାରେ ଏ ଗୀତ ଲେଖିଛି। ଭଗବାନଙ୍କର ଏ ଭଜନରେ ଏତେ କୃପା ମୋ ଉପରେ ଆସିଲା ଯେ ଏ ଗୀତଟି ଏତେ ସୁନ୍ଦର ଲାଗିଲା ମୋତେ, ମୁଁ ରିଲିଜ୍ ନକରି ରହିପାରିଲିନି। ତ ପ୍ରଥମେ ମୁଁ କହିବି ଏ ଗୀତଟାକୁ ନା ଏ ଭଜନଟାକୁ ଲେଖିଲା ବେଳେ ବି ମୁଁ ବହୁତ ହଜିଗଲି। ଭଗବାନଙ୍କର କୃପାରେ ମୁଁ ହଜିଗଲି, ଏତେ ହଜିଗଲି ଯେ ମୁଁ ସମସ୍ତଙ୍କୁ ମୋ ନିଜର ପରିଚୟ ଲୋକମାନଙ୍କୁ ଶୁଣେଇଛି ଏ ଗୀତଟା କେମିତି ହେଇଛି। ସମସ୍ତେ ବି କହିଛନ୍ତି ଗୀତ ବହୁତ ଭଲ ହେଇଛି। ତ ବାଧ୍ୟ ହେଇକି ମୁଁ ଏ ଗୀତଟା ପ୍ରଥମେ ମୁଁ ରିଲିଜ୍ କଲି। ଆଜି ଯେଉଁ ଜଗନ୍ନାଥ ସଂସ୍କୃତିର ଏବଂ ସନାତନ ଧର୍ମର ଯେଉଁ ଆପଣ ଗୀତ ମନକୁ ଆସିଲା ଏବଂ ଲେଖିଲେ କ'ଣ ସାଧାରଣ ଲୋକଙ୍କ ପାଖରେ ଉତ୍ତର ରଖିଲେ? ସାଧାରଣ ଲୋକ ପାଖରେ ଏତିକି ଉତ୍ତର ରଖିବି ଯେ କି ଆମେ ଗରିବ ହେଲେ ବି ଆମେ ହସ ଖୁସିରେ ଜୀବନ ବିତେଇ ପାରିବୁ। ଏ ଭଜନଟାର ମୁଁ ସେଇଆ ହିଁ ଦେଖେଇଛି। ଗରିବ ହେଇପାରେ, ଶାଗ ପଖାଳ ଖାଇକି ଆମେ ହସ ଖୁସିରେ କେମିତି ଜୀବନ ବିତାଇବୁ, ସାହୁକାର ହେବାର କୌଣସି ଆବଶ୍ୟକତା ନାହିଁ। ତ ସେଇଟାକୁ ଏହି ଭଜନରେ ମୁଁ ଉପସ୍ଥାପନ କରିବି। ଆଗକୁ କ'ଣ ରହିଛି ଆପଣଙ୍କର ପ୍ରୟାସ ତ ରହିଛି। ଭଗବାନଙ୍କର ତ ଭଜନ ଲେଖା ଚାଲିଛି, ଆଉ ଗୋଟେ ଶିବ ଭଜନ ବି ଲେଖିଛି, କିନ୍ତୁ ବେଶୀ ମୋର ଜଗନ୍ନାଥ ଭଜନ ମୁଁ ଲେଖିବା ପାଇଁ ଇଚ୍ଛା। ଦେଖାଯାଉ ଭଗବାନଙ୍କର କୃପା କ'ଣ ହେଉଛି। ଆପଣ ଏଇ ଯେଉଁ ଲେଖା ମାଧ୍ୟମରେ କେମିତି ଭାବରେ ଆପଣଙ୍କ ମନକୁ ଆସୁଛି ନା କେମିତି ଠାକୁରଙ୍କ ଏଇଟା ମନକୁ ଆସୁଛି। ମୁଁ ଏଇଟା କାମ କରୁ କରୁ ହିଁ ଲେଖିଛି। ମୁଁ କେବେ ବସିକି ଲେଖିପାରେନି। ମୋତେ ଯଦି ଷ୍ଟୁଡ଼ିଓରେ କୁହାଯିବ ବସିକି ଲେଖିବା ପାଇଁ, ବସିକି କୌଣସି କଥା ଲେଖିପାରିବିନି। କାମ କଲେ ଟିକେ କଷ୍ଟ ହେଇଥାଏ, ତ କଷ୍ଟ ଦୁଃଖ ଆସିଥାଏ। ସେଥିରେ ଭଜନ ଦୁଃଖ ବି ଲେଖା ହେଇଥାଏ, ସୁଖ ବି ଭଜନ ଲେଖା ହେଇଥାଏ। କ'ଣ କାମ? ମୁଁ ପଥର କାମ କରେ। ପ୍ରଥମ କାମ ହେଲେ ଆପଣଙ୍କ ମନକୁ ଏସବୁ ଆସିବ। ମନକୁ ଆସିଯାଏ ଅଟୋମେଟିକ୍। ଆଗକୁ ମଧ୍ୟ ଏଭଳି ଗୀତ ଲେଖା ଆଗକୁ ମଧ୍ୟ ଏଭଳି ଗୀତ ଲେଖେ। ଏଇ ଭଦ୍ରକ ଡିଷ୍ଟ୍ରିକ୍ଟର ହେଉଛି ବଡ଼ ମନ୍ଦିର ଯିଏକି ଜଗନ୍ନାଥ। ପୁରୀ କହିଲେ ଦ୍ୱିତୀୟ ପୁରୀ କହିଲେ ମନ୍ଦିରକୁ ଆମର ଚଳେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜଗନ୍ନାଥ ମନ୍ଦିର। ମାଆଙ୍କର ଲକ୍ଷ୍ମୀଙ୍କ ମନ୍ଦିର ସେଇଟା, ଯିଏକି ଆମର ସେଇ ଅଣ୍ଡରେଇ ଜଗନ୍ନାଥ ମନ୍ଦିର ପାଖରେ ମାଆଙ୍କ ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ ସେଠି ମାଆଙ୍କର ସେଠି ପୂଜା ସାମଗ୍ରୀ ବିକନ୍ତି, ସରି ପ୍ରଭୁଙ୍କର ସେଠି ପୂଜା ସାମଗ୍ରୀ ସବୁ ଇଏ ହେଇଛି। ଏଠି ସୁଟିଂ ଚାଲିଛି ବର୍ତ୍ତମାନ, ଗୋଟେ ଭଜନ ଏଠି ଗୋଟେ ସୁଟିଂ ଚାଲିଛି। ଆଉ ଏଠି ବହୁ ଲୋକ ବି ଶ୍ରୀଚରଣ ମହାନ୍ତିଙ୍କର ଏଠି ମାନେ ଆମର ଯେଉଁ ଡରି କଳ୍ପବତ ମନ୍ଦିର, କଳ୍ପବତ ଯେଉଁ ଆମର ଜଗନ୍ନାଥ ମନ୍ଦିରରେ 100 ଡିଗ୍ରୀରେ ଏଇଟା ପ୍ରଭୁଙ୍କ ରଥ, ଦିହସ ରଥ। ଆଉ ଏଠି ଦୀପ ଷ୍ଟାଣ୍ଡ ଯେଉଁ ଆମର ସବୁ ଏଠି ସୁଟିଂ ପାଇଁ ସବୁ ମାନେ ବୁଲାବୁଲି ଚାଲିଛି, ସୁଟିଂ ଚାଲିଛି ମନ୍ଦିରରେ। ଆଉ ଭଲ ଭଲ
ତିନି ପ୍ରଭୁ ବି ଅଛନ୍ତି ଦୁଇ ପ୍ରଭୁ ତାଙ୍କ ଭଉଣୀ ସୁଭଦ୍ରା ଇଏ ଆମର କ୍ୟାମେରା ମେନ୍ ହେଉଛି ସୂର୍ୟା କୁମାର यादव ଯିଏକି ଆମର କ୍ରିକେଟର ଇଣ୍ଡିଆର କ୍ରିକେଟ ପ୍ଲେୟାର ସୂର୍ୟା କୁମାର ସେ ସେଇ ଇଏ ଅକ୍ଷୟ ଅକ୍ଷୟ ଆମର ଯିଏକି କହିତେ ମାନେ ଯାତ୍ରା ତିନିଥର ଥିଲା ହେଉଛି ମାନେ ହିରୋଇନ ଏ ମଉସାଟି ନଡ଼ିଆ ଫଟେଇଲେ ଆମ ସବୁ ସାମ୍ବାଦିକ ମାନେ ବି ଆସିଛନ୍ତି ଏ ମନ୍ଦିର ମାନେ ସୁଟିଂରେ ବାଇଟ୍ ନେବା ପାଇଁ ସୁଟିଂ ଚାଲିଛି ଭାଇ ଭାଇଲ ହ୍ୟାଲୋ ହାଇ ଏଇପଟକୁ ପଳେଇ ଆସ ଏଇପଟକୁ ପଳେଇ ଆସ ବୁଲି ଆସ ଯେତିକି କାମ କରିବା କଥା କର ଜୁତା ଷ୍ଟାଣ୍ଡ ଜୁତା ଷ୍ଟାଣ୍ଡ ଅଣ୍ଡରେ ଏଇଟା ଆମର ଜଗନ୍ନାଥ ମନ୍ଦିର ଜୁତା ଷ୍ଟାଣ୍ଡ ଯଦି କହୁଛୁ ଭଲସେ କରି କହୁନ ଏଇଟା ଆଉ ଇଏ ଭଲ୍ୟୁମ୍ ଆଉ ଅଧିକ ହବ ନା ଟିକେ ଆଗ ବାଟେ କାରିକି ଛାଡ଼ିବନି ସେ ପଛ ବାଟେ ଯେ ମନ୍ଦିରକୁ ଯାଉ ଚଳିବ ହେଲା ଚପଲଟା ଚପଲ ସେଠି ବହୁତ ଜଣା ପଡୁଛି ଆସିଛି ଚପଲ ଟିକେ ଚପଲ ଆସ ଚପଲ ଆଡକୁ ଦେଇଦିଅ ଆଗକୁ स्नेह झरा इच्छा नहीं प्रभु आहे समय हेबाकु साहुकार कंटिन्यू करियो रहइबनी ना तमे रहइबो भाई जोटा मारके कंटिन्यू करता बोलो चलियो रहि जीवनी हला हेलो बोले रहि ଗୋଟେ ଫ୍ରେମ୍ ରେ ଯାଇକି ଫ୍ରେମ୍ ଲଗେଇ ଦେବା ଆଉ ଧନ୍ୟ ବାଡା फाइनल जीवा ରହିବନି ଭୁଲ ହଉଛି ଶୁଣ ଭୁଲ ହେଲା ତ ଆଗକୁ ଯାଇକି ପୁଣି ମ୍ୟାଚ୍ କରିଦେବା ହେଲା ସେଠି ରହିବନି इच्छा नहीं प्रभु आहे भाई साहुकार कंटिन्यू कर दो हाय गाइस ये मैं हूँ ये कौन ये तू है ये तेरा अब्बू है ये क्या है बे ये क्या हो गया रे बा
क्या भाषा ले क्या हमें के क्या करे हिंदू मंदिर रे मुसलमान को प्रवेश बेसिक हिज ने मेल नहीं जबर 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 बोल डिगी में जात पिला पिला आउर है फैमिली दिल्ली तो नहीं हला आगो ସେଇଟା ପଚାର ଗୀତଟା ମାନେ କଣ ଜଗନ୍ନାଥ ସନାତନ ଧର୍ମକୁ ନେଇ ଯୋଉ ଆପଣ ଗୀତଟା ଆଜି ଯୋଉ ଉପସ୍ଥାପନ କରୁଛନ୍ତି ତାର ଉପରେ କଣ ପ୍ରତିକ୍ରିୟା ରହିବ ଏଇ ଜିନିଷଟା ସେଇଟା ଗୀତ ପ୍ରଚାର ହଉଛି हिंदू हिंदू धर्म सनातन धर्म मेन ठाकुर मंदिर बहुत गीत लिखिली हाँ सेटा हो जाओ ठीक 2023 लिखी भगवान को कृपा एते हला गीत ने सही जिनसरा कहि भगवान जगन्नाथ पई उत्सर्गीकृत नहीं कि